प्रथमोदय श्लोक 12 तथ्य संजयनन हर्षकुरु बोध पितामह स्नेहनाद विद्योदज्ज संख्य दधे प्रतापवान। तप्ତରେ ଅତି ପ୍ରତାପଶାଳୀ କୁରୁବଂଶର ପିତାମହ ଓ ଯୋଦ୍ଧାମାନଙ୍କର ପିତାମହ ଭୀଷ୍ମ ଦୁର୍ଯ୍ୟୋଧନଙ୍କୁ ଆନନ୍ଦ ଦେବା ନିମିତ୍ତ ସିଂହଗର୍ଜନ ସଦୃଶ ଅତି ଉଚ୍ଚ ସ୍ୱରରେ ତାଙ୍କର ଶଙ୍ଖନାଦ କଲେ। ଭାବାର୍ଥ କୁରୁବଂଶର ପିତାମହ ଭୀଷ୍ମଦେବ ତାଙ୍କର ନାତି ଦୁର୍ଯ୍ୟୋଧନର ହୃଦୟର କଥା ଜାଣିପାରିଲେ ଏବଂ ତା ପ୍ରତି ଥିବା ସ୍ୱାଭାବିକ ସ୍ନେହବଶତଃ ଅତି ଉଚ୍ଚ ସ୍ୱରରେ ତାଙ୍କର ଶଙ୍ଖନାଦ କରି ତାଙ୍କୁ ଆନନ୍ଦ ଦେବାକୁ ଚେଷ୍ଟା କଲେ। ଭୀଷ୍ମଦେବ ଏକ ସିଂହ ସଦୃଶ ପ୍ରତାପବାନ ଥିଲେ, ତେଣୁ ତାଙ୍କର ଶଙ୍ଖନାଦ ସିଂହଗର୍ଜନ ସଦୃଶ ହୋଇଥିଲା। ପରୋକ୍ଷରେ ଶଙ୍ଖଧ୍ୱନିର ପ୍ରତୀକରୁ ସେ ତାଙ୍କର ହତାଶ ହୋଇପଡ଼ିଥିବା ନାତି ଦୁର୍ଯ୍ୟୋଧନଙ୍କୁ ଜଣାଇଦେଲେ ଯେ ଏହି ଯୁଦ୍ଧରେ ତାର ବିଜୟର ଆଶା ନାହିଁ, କାରଣ ପରମେଶ୍ୱର କୃଷ୍ଣ ଅନ୍ୟ ପକ୍ଷରେ ଅଛନ୍ତି। କିନ୍ତୁ ତଥାପି ଯୁଦ୍ଧ ପରିଚାଳନା କରିବା ତାଙ୍କର ଭୀଷ୍ମଙ୍କର କର୍ତ୍ତବ୍ୟ ଏବଂ ସେଥିରେ ସେ କୌଣସି ଅବହେଳା କରିବେ ନାହିଁ।